যাকে মাথা হইছে সে চলে আপনি ফোন করে দিবেন টাকা কি নেবে ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। 30 ଯାତ୍ରୀ ଗୁରୁତର, ଗୁରୁତରଙ୍କ ମଧ୍ୟରେ 5 ଜଣ ଶିଶୁ ରହିଛନ୍ତି। ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ଆସୁଥିବା ଓମ୍ ଭବାନୀ ଘରୋଇ ବସ୍ ମୃତ୍ୟୁଙ୍ଗିଆ ଗ୍ରାମ ପଞ୍ଚାୟତ ବଣ୍ଡମୁଣ୍ଡା ଘାଟିରେ 15 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ତେବେ ସୂଚନା ମିଳିଛି ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଦୁର୍ଘଟଣାରେ ବସ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀମାନଙ୍କୁ ଅଟୋ ଏବଂ 108 ଆମ୍ବୁଲାନ୍ସ ମାଧ୍ୟମରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।